ହକି ବିଶ୍ୱକପ୍ ପାଇଁ ଅଠର ଜଣିଆ ଭାରତୀୟ ଦଳ ଘୋଷଣା ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶାର ଅମିତ ରୋହିଦାସଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ ସଞ୍ଜୀବ ନିଲମ୍ ଖେସ୍ ମଧ୍ୟ ଦଳରେ ସାମିଲ ହୋଇଛନ୍ତି ହକି ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଖେଳାଳିଙ୍କ ନାଁ ଭାରତୀୟ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି ଟିମ୍ରେ ଅମିତ ରୋହିଦାସଙ୍କ ସହ ନିଲମ୍ ସଞ୍ଜୀବ ଖେସ୍ ମଧ୍ୟ ରହିଛନ୍ତି ଅଠର ଜଣିଆ ଟିମ୍ରେ କ୍ରିଷ୍ଣ ବାହାଦୁର ପାଠକ

আস্ত জানুয়ারী তে হকি বিশ্বকপ আর যাওয়া এনে ভুবনে রাউরকেলার অনুষ্ঠিত হচ্ছে ম্যাচ উদ্ঘাটনী উৎসব রউরকেলার আব ইংল্ড স্পেন ও ওয়েলসহ গ্রুপ ডি রয়েছে ভারত উদ্ঘাটন ম্যাচে ভারত স্পেন মধ্যে হচ্ছে কড়া মুকাব তবে পুরুষ হকি বিশ্বকপ দুই হাজার তেইশ সজেই হচ্ছে ওড়া এথর হকি ইন্তুড়ি শাড়ে হব ওয়ার্ল্ড কপ হকি ফেভর ଟୁର୍ଣ୍ଣାମେଣ୍ଟକୁ ଆଉ ଦିନକେଟା ବାକିଥିବା ବେଳେ ସଜେଇ ହେଲାଣି ଇସ୍ପାତ ନଗରୀ ରାଉରକେଲା ଟୁର୍ଣ୍ଣାମେଣ୍ଟର କୋଡ଼ିଏଟି ମ୍ୟାଚ୍ ବି ରାଉରକେଲାରେ ଖେଳାଯିବ ତେଣୁ ସହରକୁ ବାହାଘର ପରି ସଜିତ କରାଗଲାଣି ରାସ୍ତାଘାଟ ଫୁଟପାଥଠୁ ଆରମ୍ଭ କରି ବ୍ରାହ୍ମଣୀ ସେତୁଯାଏ ଭିତ୍ତିଭୂମିର ବିକାଶ ସହିତ ଫାଉଣ୍ଟେନ୍ ଲାଇଟିଂ ସହିତ ଏବେଠୁ ଝଲସିଲାଣି ରାଉରକେଲା ସହର କାନ୍ଥବାଡ଼ରେ ଭର୍ତ୍ତି ହୋଇଛି ହକି ଥିମ୍ର ଚିତ୍ର ହକିମୟ ହୋଇଛି ପୂରା ସହର